गोरुम Page 59। ऐसो को दार ऐसो को दारा जगमाही बिनु सेवा जो द्रवई दीन पर राम सरिस को नाही। बिनु सेवा जो द्रवई दीन पर राम सरिसा को नाही। सो को जगमाही ऐसो को दारा जगमाही जोगति जोग विराग जतन करी नहीं पावत मुनि ज्ञानी। जोगति जोग विराग जतन करी नहीं पावन मुनि ज्ञानी। सोगति देत गीधि सबरी का प्रभु न बहुत जिया जानी। सोगति देत गीधा सबरी कहाँ प्रभु न बहुत जिय जानी। ऐसो को दार जग ऐसो को दारा जग माही जो संपत्ति दस शीश अरप करी रावण शिव पहले ने। जो संपत्ति दस शीश अरप करी रावण शिव पहले। सो संपदा विभीषण कहति सकुच सहित हरि देने। सो संपदा विभीषण कहा अति सकुच सहित हरि दीन्हीं। ऐसो को दार जगमाही ऐसो को दार जगमाही तुलसीदास सब भांति सकल सुख जो चाह से मन मेरो। तुलसीदास सब भांति सकल सुख जो चाहसी मन मेरो। तो भजो राम काम सब पूरन करहि कृपा निधि तेरो। तो भज राम काम सब पूरन करें कृपा निधि तेरो। ऐसो को दार जगमाही ऐसो को उदार जगमाही ऐसो को दार जगमाही। ऐसो को दारा जगमाही। बोल सियावर राम चंद्र के वंशत जय हनुमान के सद्गुरुनाथ जय महाराज के नमः जय पार्वती पतये हर हर महादेव।
श्रवण मनन निदिध्यासन यह होची आंतरिक अभ्यंतर साधना। उपनिषद रे बड़े डिंडिम हिसाब रे कहा जाय छी आत्मा बारे द्रष्टव्य। आत्मा को तुम्हें देखिवा पई चाहू छ ना, आत्मा को तुम्हें साक्षात करिया पई चाहू छ ना। आ ये बृहदारण्यक उपनिषद रे याज्ञवल्क्य कहू छथि, जदि तुम्हें आत्मा को साक्षात्कार करिया पई चाहू छ तहा हले आत्मा बारे श्रोतव्य। आत्मा विषय शुणवा उचित। आ केमिते शुणब ना, तात्पर्य निर्णय एई छ लिंग द्वारा हेबा ही श्रवण। छ लिंग कौन ना कहगला कौन कौन? प्रथम हैला उपक्रम उपसंहार, अर्थात श्रवण रे गुरु जेतेबेले कहिबे एटा गुरुंकर काम। गुरु कहिबे जेतेबेले उपक्रम उपसंहार सेठे रहिबा दरकार, कौन कहिया पई चाहूछन। द्वितीय अभ्यास, बारंबार अभ्यास कर। तृतीय अपूर्वता, चतुर्थ फल। श्रवण एथिपाई करछो क्यार गोटे फल थी। पंचम होची अर्थवाद प्रशंसा, आ षष्ठ होची उपपत्ति। ये होची तार नियम। ठीक, तो ये कहा गला श्रवण रो तामाने अंतरंग साधना। जहो आपण माने अंतरंग साधना रो महत्व शुणी जानी छले, एनु आपण सुनु छले, आउ प्रायोरिटी आसुनि बहुत लोक जीवन में ये कारण अल्टीमेटली यहाँ करिया पड़े। मो छांदोग्य उपनिषद रे काली कहुतले पर दिन जदि एबे शुणिबे नि आउ एटा नै नै मो आमे शुणिबुनि, आमे जे जगत पई काम करिबु। स्वामीजी आपण जान नाहंती केते सब अन्याय चलछि, लोक सब भूकरे मरछन्ति, मु सेवा करुछि, मु मंदिर जाउछि, तरी गुड मोर कौनसी कामना नै, मु सब सेवा करुछि। तो जीव कोठिक ब्रह्मा लोक जीवे, ब्रह्मांकर लोक बोले जा हो तुम ए आया सब काम करिछ, को मंदिर रे, को सेवा रे, को हॉस्पिटल रे, को संस्था रे, सब बढ़िया बढ़िया तुम काम करिछ, एणु तुमको ब्रह्मा लोक आसब। हाँ, देन बर्तमान तुम्हें बस ये तो आहरी भी लोक अच्छा केवल भुवनेश्वर पटियाला बम्बे रु ना, हूँ अलग अलग जगह सब अच्छा समस्ते अलग अलग काम कर देखले बसिले तो देन ब्रह्मा आसिले। ब्रह्मा आसी कहले तुम्हें ब्रह्मा लोक को आसिल स्वागत, बहुत बढ़िया ये तुम मानक मॉर्निंग मॉर्निंग छांदोग्य उपनिषद शुणा को पड़ब, कैवल्य उपनिषद शुणा को पड़ब कर प्रवचन दे। बोले अरे बाबा यही तो छांदोग्य मुझे छाड़ दे माधवानंद छाड़ दे शुणा पड़ो, कारण तुम जो कर्म कर फल ब्रह्मा लोक मो पाखे, आ मोर काम ओनली प्रवचन देवाटा। मोर काम दीटा, गोटे हूँ मुझे सृष्टि कराइबि, आ गोटे हूँ प्रवचन दे ज्ञान दे। चारिटा वेद मो मुहरे ही अच्छी, हमारा मुस्किल पड़ा रे। मैं जिते शुणी ना तले एबे तो बुझी हेनी, आ उपाय कौन? से आप मैक्सिमम एबसेंट बहुत ना, कारण आपण वाइटल नुह प्रायोरिटी नुह आबसेंट जो हूँ कई जन बहुत सीरीयस अच्छा, जदि आबसेंट हेल्ला सांगे सांगे लिंक रो शुणी देखे रेडी हो जाए। एटा ही अंतरंग साधना, एटा ही करिया पड़े, बाकी जदि न करियो चलिबो आपन। अच्छा स्वामीजी चल जीव, जदि आपणकर मन शुद्ध अछि आपण केवल श्रवण करछन्ते आउ किछि न करियो चलिबो। जदि मन अशुद्ध अछि अंतकरण शुद्ध नाही देन करिया पड़ो। कौन करिया पड़ो स्वामीजी? जप पूजा यज्ञ साधना आपण करिया पड़ो। जदि शुद्ध अच्छी आवश्यक नहीं। अच्छा स्वामीजी शुद्ध अच्छी आम जानवा केमती?
ନା ଗୁରୁଙ୍କ ଠାରୁ ଯେଉଁ ଶ୍ରବଣ କରୁଛନ୍ତି ସେଟା ଯଦି ଆପଣଙ୍କ ଭିତରେ ରହୁଛି ତାମାନେ ଶୁଦ୍ଧ ଅଛି। ଆରେ ବାବା ପାଣିଟା ଶୁଦ୍ଧ ଅଛି କି ନାହିଁ କେମିତି ଜାଣିବ? ପ୍ରତିବିମ୍ବ ଦେଖ ନା, ହଁ ପଡ଼ୁଛି କି ନାହିଁ, ମୁହଁଟା ଦେଖ ନା, ଆଜ୍ଞା ପଡ଼ୁନି ତାମାନେ ଶୁଦ୍ଧ ନାହିଁ। ହଁ ଆଜ୍ଞା ପଡ଼ିଯାଉଛି, କ୍ଲିଅରଲି ଦେଖାଯାଉଛି, ମୋ ହାରଟା ବି ଦେଖାଯାଉଛି, ମୋ ବଟମଟା ବି ଦେଖାଯାଉଛି, ଶୁଦ୍ଧ ଅଛି। ତ ଶୁଦ୍ଧ ହେଲେ ବ୍ରହ୍ମର ପରିପ୍ରକାଶ, ବ୍ରହ୍ମର ଅନୁଭବ ହବ, ଅଶୁଦ୍ଧ ନଥିଲେ ଅନୁଭବ ହବନି। ଶୁଦ୍ଧ ଥିଲେ ଯାହା ଶ୍ରବଣ କଲେ ସେଇ ଅଦ୍ୱିତୀୟ ବସ୍ତୁ ବିଷୟରେ ବୁଝି ହେଇଯିବ। ଆଉ ଯେଉଁମାନେ ଉତ୍ତମ ଅଧିକାରୀ, ଶ୍ରବଣରେ ହିଁ ଶ୍ରବଣାତ୍ ଏବ ଆତ୍ମ ସାକ୍ଷାତକାର, ଆଉ ମନନ ତାଙ୍କୁ ଦରକାର ନାହିଁ, ଆଉ ତାଙ୍କୁ ନିଧିଧ୍ୟାସନ ଦରକାର ନାହିଁ, ଶ୍ରବଣରୁ ହିଁ ହେଇଯିବ। କିନ୍ତୁ ମଧ୍ୟମ ଅଧିକାରୀ ପାଇଁ ଶ୍ରବଣ ପରେ ଫେରେ ଠିକ ଅଛି। ଆଉ ଶ୍ୱେତକେତୁଙ୍କ ଭଳିଆ ଲୋକ ବି ବାରମ୍ବାର କହିବାକୁ ପଡ଼ିଲା, ନଚିକେତା ଥରେ ଶୁଣିଦେଲେ ହେଇଗଲା। ଅନ୍ୟାନ୍ୟ ମଧ୍ୟ ଋଷି ପୁତ୍ରମାନେ ବା ଶିଷ୍ୟମାନେ ଥରେ ଶୁଣିଦେଲେ ହେଇଗଲା, ଶ୍ୱେତକେତୁଙ୍କୁ ନଅ ନଅ ଥର ଦରକାର। ଏଣ୍ଡ ଶୁଣିକି ସିଏ ମଧ୍ୟ ଧନ୍ୟ ହେଇଗଲେ। ତ ଶ୍ରବଣ ହେଉଛି ମେଥଡ, ଶ୍ରବଣ ପରେ ମନନ କହୁଛନ୍ତି। ମନନ କ'ଣ? ଆଚ୍ଛା ଶ୍ରବଣରେ ନା ପ୍ରମାଣ ଅସମ୍ଭାବନା ଦୂର ହୁଏ, ମନନରେ ପ୍ରମେୟ ଅସମ୍ଭାବନା ଦୂର ହୁଏ, ଶ୍ରବଣରେ ପରମାତ୍ମାଙ୍କର ଯେଉଁ ଶଙ୍କା, ପରମାତ୍ମାଙ୍କ ବିଷୟରେ ଯେଉଁ ଅସ୍ତିତ୍ୱର ଯେଉଁ ଶଙ୍କା ଥାଏ ତାହା ଶ୍ରବଣ କଲେ ଦୂର ହେଇଯିବ, ଅସମ୍ଭାବନା ଦୂର ହେଇଯିବ। ପରମାତ୍ମା କ'ଣ ସତରେ ଅଛନ୍ତି? ଅସମ୍ଭାବନା, ଅସମ୍ଭବ ସମ୍ଭାବନା ଶବ୍ଦ ପସିବଲ, ସେଟା ଦୂର ହେଇଯିବ। ମନନ ଯେତେବେଳେ କଲେ ସେତେବେଳେ ବିସମ୍ଭାବନା ଦୂର ହୁଏ, ପ୍ରମେୟଗତ ଅସମ୍ଭାବନା, ଅର୍ଥାତ୍ ମନନରେ ଦୃଢ଼ ହେଇଯାଏ। ଯେଉଁ ଶ୍ରବଣ କଲେ ସେଟାକୁ ହିଁ ବାରମ୍ବାର ଚିନ୍ତନ କଲେ ତାହିଁ ମନନ, ଆଉ ନିଧିଧ୍ୟାସନରେ ବିପରୀତ ଭାବନା ଦୂର ହେଇଯାଏ। ଶ୍ରବଣରେ କଲେ କି ମୁଁ ବ୍ରହ୍ମ, କିନ୍ତୁ ତଥାପି ମୋ ଶରୀର ଆସିଯାଉଛି, ମୋ ଶରୀର କହିବାକୁ ପଡ଼ୁନି, ଧର୍ମିଧ୍ୟାସ ନୁହଁ କିନ୍ତୁ ଧର୍ମାଧ୍ୟାସ, ଶରୀରର ଧର୍ମର ଅଧ୍ୟାସ ହେଇଯାଏ। ତେଣୁ ଶ୍ରବଣ ପରେ ମନନ କରିବା ଉଚିତ। ମନନ ଜଣେ ଯଦି ନ କରିପାରୁଛନ୍ତି ସେଥିପାଇଁ କହିଦିଅନ୍ତି ସ୍ୱାଧ୍ୟାୟ କର। ସ୍ୱାଧ୍ୟାୟର ଦୁଇଟା ଅର୍ଥ, ସ୍ୱାଧ୍ୟାୟ ଯଦି ପ୍ରାରମ୍ଭିକ ସ୍ୱାଧ୍ୟାୟ କରୁଛନ୍ତି ତାହେଲେ ଶ୍ରବଣ କରିବା ପାଇଁ ଗୋଟେ ଗୁରୁ ଖୋଜିବା ପାଇଁ ଇଚ୍ଛା ହେବ, ଯାହାର ଯେଉଁଟା ଲେଖା ହେଇଛି ସେଟା ଭଲ ତ ଲାଗୁଛି କିନ୍ତୁ ବୁଝି ହେଉନି, କିଛି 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 ପଏଣ୍ଟ ବୁଝି ହେଉନି, ଗୁରୁଙ୍କଠୁ ଶୁଣିବା। ତେଣୁ ସ୍ୱାଧ୍ୟାୟ କଲେ ଗୁରୁଙ୍କ ପାଖକୁ ନେଇଯାଏ, ଗୁରୁଙ୍କ ଠାରୁ ଯେତେବେଳେ ଶ୍ରବଣ କରିବା ଆଉ ତାପରେ ସ୍ୱାଧ୍ୟାୟ କରିବା ତାହେଲେ ଦୃଢ଼ନିଷ୍ଠା କରେ, ତାକୁ ବାରମ୍ବାର ମନେ ପକାଇବ। ଏବଂ ସ୍ୱାଧ୍ୟାୟ ଯଦି ଆମେ ମିଶିକି କରେଇଲେ, କିଛି ଲୋକ କରେଇଲେ, ଦେନ୍ ତାକୁ ହିଁ ପୂଜ୍ୟ ଗୁରୁଦେବ ନାଁ ଦେଇଛନ୍ତି ଷ୍ଟଡି ଗ୍ରୁପ, ଷ୍ଟଡି ଅରବିନ୍ଦ ବି କହିଥିଲେ ଷ୍ଟଡି ସର୍କଲ, ଷ୍ଟଡି ସର୍କଲ ନାଁ ବି ବଡ଼ ସୁନ୍ଦର, ସର୍କଲ ସର୍କଲ ହେଇକି ଗୋଲ ହେଇକି ବସିବେ। ପୁରୁଣା କାଳରେ ତ ଆହୁରି ଚେୟାର, ଏବେ ବି ଚେୟାରରେ ବି ଗୋଲ ହେଇକି ବସୁଛନ୍ତି ଆମେମାନେ, ଯଦି ଷ୍ଟଡି ଷ୍ଟଡି ସର୍କଲ ହେଉଛି ସେତେବେଳେ ତ ତଳେ ବସୁଥିଲେ, ତେଣୁ ଗୋଲ ହେଇକି ବସ, ସୋ ଦ୍ୟାଟ୍ ସମସ୍ତେ ସମସ୍ତଙ୍କୁ ଦେଖିପାରିବ, ସମସ୍ତେ ସମସ୍ତଙ୍କ କଥା ଶୁଣିପାରିବେ, କିଏ ଅଧିକ ନୁହଁ କିଏ ବଡ଼ ନୁହଁ। ବାଦ ଏଇ ମେଥଡ୍, ଗ୍ରୁପ୍ ଡିସ୍କସନ୍, ଗ୍ରୁପ୍ ଡିସ୍କସନ୍ ମଧ୍ୟ ମନନର ଗୋଟିଏ ବହିରଙ୍ଗ ସାଧନ, ମନନର ଗୋଟିଏ ଏକ୍ସପୋଜିସନ୍।
ଶ୍ରବଣ ପରେ ମନନ। ତ ମନନ ନିଜେ ଯେତେବେଳେ କରିବା ଆଉ ସମସ୍ତଙ୍କ ସହିତ ମିଶିକି କଲେ ଗ୍ରୁପ୍ ଡିସ୍କସନ୍, ତେଣୁ ମୁଁ ଯେତେବେଳେ କ୍ୟାମ୍ପ ନିଏ ମୁଁ ଗ୍ରୁପ୍ ଡିସ୍କସନ୍ କରାଏ। ଗୋଟେ କ୍ଲାସ୍ ଥିବ, ଆମର ମିଶନର ସିଷ୍ଟମ୍ ଅଛି, ଗୋଟେ ଟପିକ୍ ଦିଆଯାଏ ବା ଯେଉଁ କ୍ଲାସ୍ ନିଆଯାଏ ତା ଉପରେ ଡିସ୍କସନ୍ କର। ତା ଉପରେ ଫେର୍ କହିବ, ପ୍ରେଜେଣ୍ଟେସନ୍ ଦେବେ। ଯେତେବେଳେ ମନ ଡିସ୍କସନ୍ କରିଛନ୍ତି ଷ୍ଟଡି କ୍ଲାସ୍, ତାପରେ କହିବା ପାଇଁ ମୌକା ମିଳିବ, ଅପରଚୁନିଟି। ବର୍ତ୍ତମାନ ମନନ କ'ଣ? ନିଜେ ବେଦାନ୍ତ ସାରରେ ସ୍ୱାମୀ ସଦାନନ୍ଦ ଜୀ ପରିଭାଷା ବୁଝାଉଛନ୍ତି। ମୋର ସୂତ୍ର ନମ୍ବର ଅନୁସାରେ 61, ଏଇଠି 61ରେ ମନନ ନିଧିଧ୍ୟାସନ ରହିଛି। ତାପରେ ଏ ନିଧିଧ୍ୟାସନ ବୁଝେଇଲା ପରେ ସ୍ୱାମୀଜୀଙ୍କୁ ଲାଗିଲା, ଆଚାର୍ଯ୍ୟଙ୍କୁ, ଇଏ ସମାଧି ଶବ୍ଦ ବଡ଼ ଆଟ୍ରାକ୍ଟିଭ, ତେଣୁ ଇଏ ସମାଧି ଆଡ଼କୁ ଶବ୍ଦ ଯାଉଛନ୍ତି, ଆଗ ମନନ ଦେଖିବା। ପଢ଼ିବା, ମନନମ ତୁ ଶ୍ରୁତସ୍ୟ ଅଦ୍ୱିତୀୟ ବସ୍ତୁନଃ। मननं तु श्रुतस्य अद्वितीय वस्तुनः वेदांत अनुगुण युक्तिभिः। वेदांत अनुगुण युक्तिभिः अनवरतम अनुचिन्तनम्। अनवरतम अनुचिन्तनम् कौशन्ति କ'ଣ ଇଏ ମନନ? ନା, ମନନ ହେଉଛି କି ମନନମ ମନନମ ଲକ୍ଷୟତି ବେଦାନ୍ତ ଅନୁଗୁଣ ଚିନ୍ତନ। ବେଦାନ୍ତ ମାନେ ବେଦାନ୍ତର ଅନୁଗୁଣ ଅନୁସାରେ ଅନୁକୂଳରେ ଚିନ୍ତନ କରିବା ଉଚିତ। ଫେର ଆଗରେ କହିବେ, କେବଳ ପୁରୁଷ ବୁଦ୍ଧି ଉତ୍ପ୍ରେକ୍ଷିତ ଶୁଷ୍କ ତର୍କ ବ୍ୟାବୃତ୍ତ୍ୟର୍ଥଂ ବେଦାନ୍ତ ଅନୁଗୁଣ ଇତି ବିଶେଷଣ। ବିଶେଷଣ ଏଠି ଦଉଛନ୍ତି ନା ମନନରେ, ମନନମ ତୁ ଶ୍ରୋତସ୍ୟ, ଯୋଉଟା ଶୁଣିଥିବ। ଆଚ୍ଛା, ଯିଏ ଶୁଣିଥିବ ସିଏ ହିଁ ମନେ ମନନ କରିପାରିବେ, ଏବଂ ପ୍ରଶ୍ନ ସିଏ ପଚାରି ପାରିବେ ଯିଏ ଶୁଣିଥିବେ। ଯିଏ ଶୁଣିବେ ସିଏ ହିଁ ତ ପ୍ରଶ୍ନ ପଚାରି ପାରିବେ ନା। ସେଥିପାଇଁ ଶ୍ରୋତସ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଅଲ୍ ଇନ୍ ଅ ସଡନ୍ ଜଣେ ଯଦି କହିବ, ମତେ ଜଣେ କହିଲା ପିଲାଟେ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରି ପାରିବି, ହେଲେ ଶୁଣିନ ବିଲକୁଲ, ଶୁଣ। ନାଇଁ ନାଇଁ ମୁଁ ଶୁଣୁଛି ଆପଣଙ୍କର ୟୁଟ୍ୟୁବରେ, ତାହେଲେ ଆମେ କେମିତି ଜାଣିଲୁ କି ଆପଣ ୟୁଟ୍ୟୁବରେ କେତେ ଶୁଣିଛନ୍ତି କ'ଣ ନାହିଁ? କହିବାକୁ ପଡ଼ିବ, ଏକଲବ୍ୟ ହେଲେ ହେବନି। ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତିକୁ ରଖିକି ତାଙ୍କ ଗୁରୁ ମାନିକି ଶିଖିଗଲା ସବୁ, ଖବର ଦେଲାନି କି ଗୁରୁ ମୁଁ ଆପଣଙ୍କୁ ଗୁରୁ ମାନୁଛି। ଏମିତି ଘଟଣା ହେଲା, ଦ୍ରୋଣାଚାର୍ଯ୍ୟ ଜାଣିପାରିଲେ। ଜଙ୍ଗଲ ଯେତେବେଳେ ଯାଇଥିଲେ, ଗୋଟେ କୁତାଟି ଇଏ ହଉଥିଲା, ସେ ସ୍ୱର ମାରିଲେ, ସେଠୁ ଆସିଲେ ଜାଣିପାରିଲେ। ଆରେ ଦେନ୍ କହିଲା କି ମୁଁ ହିଁ ଆପଣଙ୍କର ଶିଷ୍ୟ, ମୁଁ ଆପଣଙ୍କୁ ଗୁରୁ ମାନୁଛି। ଦ୍ରୋଣାଚାର୍ଯ୍ୟ ଭାବିଲେ ଏ ତ ଅନ୍ୟ, ଏମିତି ଅନରେଜିଷ୍ଟର୍ଡ ଷ୍ଟୁଡେଣ୍ଟ, ୟାର ଭିନ୍ନ ଭିନ୍ନ ସବୁ ବିଚାର କରାଯାଏ କି ଦ୍ରୋଣାଚାର୍ଯ୍ୟ ଗଲତ କଲେ, ଭୁଲ କଲେ, ଆଉ ସେ ଭୁଲ କଲେ ଯଦି ଦଣ୍ଡ ବି ପାଇଲେ। ନାଇଁ ନାଇଁ ଗୋଟେ ଷ୍ଟୁଡେଣ୍ଟକୁ ଏମିତି କରିବା ଉଚିତ ନଥିଲା। ଗୁରୁ ସିଏ ଅଲରେଡି ଭାବିଲେ କି ମୁଁ ରେଜିଷ୍ଟର୍ଡ ଷ୍ଟୁଡେଣ୍ଟକୁ ପଢ଼େଇବି, ମୋ ନାଁରେ ତୁମେ କରୁଛ, ତାହେଲେ ବିଦ୍ୟାର ଗୋଟେ ଅପମାନ ହବ। ଏଇଟା ବିଦ୍ୟାର ଗୋଟେ ଚରିତ୍ରତା, ବିଦ୍ୟାର ଗୋଟେ ଶାଳୀନତା, ବିଦ୍ୟାର ଗୋଟେ ସରଳତା, ବିଦ୍ୟାର ମେନ୍ ଶବ୍ଦ ହେଉଛି ନିର୍ମଳତା। ନିର୍ମଳତା କେଉଁଠି ରହିଲା? ଏଇଟା କପଟ ହେଇଗଲା, ତୁମେ ଗୁରୁଙ୍କ ପାଖକୁ ଗଲ ନାହିଁ। ନାଇଁ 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 ସ୍ୱାମୀଜୀ ଏକଲବ୍ୟ ତ ଯାଇଥିଲା ନା,
ଯଦି କୁହାଯିବ ନାହିଁ ଏକଲବ୍ୟ ଯାଇଥିଲା, ଗୁରୁ ଦ୍ରୋଣାଚାର୍ଯ୍ୟ ମନା କରିଥିଲେ, କାରଣ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ କି ମୁଁ ଯେ ଇଏ ସବୁ ଶିଖେଇବି ଏ କ୍ଷତ୍ରିୟ ପାଇଁ, ତୁମେ ଜଙ୍ଗଲରେ ଅଛ, ତୁମକୁ ଯେତିକି ଦରକାର ତୁମେ ଶିଖିଯାଅ ମୋଠୁ ନୁହଁ, କିମ୍ବା ବିକଜ ମୋର ଯେଉଁ ସିଲାବସ୍ ଯୁଦ୍ଧ କରିବା ପାଇଁ, ତୁମର ଯୁଦ୍ଧ ନାହିଁ, ତୁମେ ଯାହା ଶିଖିବା କଥା ଯେଉଁ ମାନେ ତୁମର ବାପାଙ୍କ ଠାରୁ ତୁମେ ସ୍ୱର ଧନୁ ବାଘ ମାରିବା ପାଇଁ ଏବଂ ହରିଣ ମାରିବା ପାଇଁ ଶିଖିପାରିବ। ଏଇଠି ବାକାୟଦା ଗୋଟେ ସିଷ୍ଟମ୍ ଅଛି ଯେଉଁକି କ୍ଷତ୍ରିୟ ହେବେ, ରାଜା ହେବେ, ଏମାନେ ସବୁ ରାଜା ହେବେ କି ସେନାପତି ହେବେ, ସେମାନଙ୍କୁ ମୋତେ ଶିଖିବାକୁ ପଡ଼ୁଛି। ମୋର ରେଜିଷ୍ଟର ହେଲା ତ ପଏଣ୍ଟ କୋଉଠୁ ଆସିଥିଲା, ମନନମ ତୁ ଶ୍ରୋତାସ୍ୟ, ଶୁଣିବାକୁ ପଡ଼ିବ, ରେଜିଷ୍ଟର ହେଇକି ଶୁଣିଲେ। ରେଜିଷ୍ଟର ମାନେ କ'ଣ, ରେଜିଷ୍ଟର ଅର୍ଥ ଦୁଇଟା, ଆପଣ ଶୁଣୁଛନ୍ତି ବୋଲି ଗୁରୁ ଜାଣିବା ଦରକାର। ଏବେ ଇଏ ସବୁ ଅନଲାଇନ୍ ଆସିଲା, ୟୁଟ୍ୟୁବ୍ ଆସିଲା, ଆଉ ଏକଲବ୍ୟ ସମୟରେ ହଉ ବା ଶ୍ୱେତକେତୁ ସମୟରେ ହଉ, ଗୁରୁଙ୍କ ପାଖକୁ ଯିବାକୁ ପଡ଼ିବ, ଗୁରୁଙ୍କ ପାଖରେ ରହିବାକୁ ପଡ଼ିବ। ପ୍ରଶ୍ନ ଉପନିଷଦର ଅଛି, 6ଟା ଶିଷ୍ୟ ଆସିଲେ ଗୋଟେ ବର୍ଷ ରୁହ କହିଦେଲେ, ସବୁ ଉପନିଷଦରେ ଅନ୍ୟାନ୍ୟ ସବୁ କଥା ରହିଛି, ରୁହ ଗାଈକୁ ଦେଇଦେଲେ ଚରାଅ, ଏତିକି ଗାଈ କରିକି ଆଣ, ଏହା ଏହା ସେବା କର। ତ ଶ୍ରବଣ ମଧ୍ୟ ଗୁରୁଙ୍କ ପାଖରେ ରହିକି, ସେଥିପାଇଁ ଗୁରୁଙ୍କର ଗୋଟେ ଅଲଗା ନାଁ ହେଉଛି ଦେଶିକ, କାରଣ ସିଏ ଯୋଉ ଦେଶରେ ରହୁଛନ୍ତି ସେଇ ଦେଶରେ ଯାଇକି ଶିଷ୍ୟ ମଧ୍ୟ ରହିବ। ତ ତୁମେ ସେଇଠି ଶ୍ରୋତାସ୍ୟ, କାହାର କ'ଣ ଶ୍ରୋତ, ଗାନା, ଲୌକିକ ଗୀତ, ଡ୍ୟାନ୍ସ, ନା ରେ ବାବା, ଅଦ୍ୱିତୀୟ ବସ୍ତୁ, ନା ଅଦ୍ୱିତୀୟ ବସ୍ତୁ, ଅଖଣ୍ଡାର୍ଥ ବୋଧ, ଅଦ୍ୱିତୀୟ ବସ୍ତୁ, ଏକମାତ୍ର ବସ୍ତୁ, ଅଦ୍ୱିତୀୟ ବସ୍ତୁ, ଆଉ କେହି ନାହାନ୍ତି। ସଚ୍ଚିଦାନନ୍ଦ ଅଦ୍ୱୈତ ବ୍ରହ୍ମ, ଅଦ୍ୱିତୀୟ ବସ୍ତୁ ନ। ଫେର ଯୋଉ ଶୁଣିଛନ୍ତି ତାକୁ କ'ଣ, ବେଦାନ୍ତ ଅନୁଗୁଣ ଯୁକ୍ତି ବି, ବେଦାନ୍ତ ଅନୁଗୁଣ, ବେଦାନ୍ତ ଅନୁସାରେ, ବେଦାନ୍ତ ଅନୁକୂଳ, ଅନୁଗୁଳ ମାନେ ଅନୁକୂଳ, ଠିକ। ଫେର ଏଇଠି କ'ଣ କହୁଛନ୍ତି, ବଡ଼ ସୁନ୍ଦର କହୁଛନ୍ତି, ସାଧାରଣତଃ କ'ଣ ହେଉଛି, ମନୁଷ୍ୟ ଏପଟେ ସେପଟେ କାଁ ଭା ସବୁ ଶୁଣିଦେଲା, କାହାକୁ ସେପାରେଟ୍ ଗୋଟେ ଗୁରୁ ବୋଲି କହି ମାନିଲାନି, ମୁଁ ଏଇଟା ବି ଶୁଣୁଛି, ମୁଁ ସେଇଟା ବି ଶୁଣୁଛି, ମୁଁ ସେଇଟା ବି ଶୁଣିଦେଲା, ଦେନ୍ ତାର କ'ଣ ଲକ୍ଷଣ ହେଉଛି, ବିଦ୍ୱତ୍ ମନୋରଞ୍ଜନରେ କହୁଛନ୍ତି, କେବଳମ କେବଳ ପୁରୁଷ ବୁଦ୍ଧି ଉତ୍ପ୍ରେକ୍ଷିତ, ବୁଦ୍ଧିର ଯେଉଁ ଫିଙ୍ଗୁଛି, ଉତ୍ପ୍ରେକ୍ଷିତ ମାନେ ଫିଙ୍ଗୁଛି, ବୁଦ୍ଧିରୁ ଯେଉଁ ବାହାରୁଛି କ'ଣ, ଶୁଷ୍କ ତର୍କ, ଖାଲି ଶୁଷ୍କ ତର୍କ ବାହାରୁଛି, ତାହାକୁ ନଷ୍ଟ କରିବା ପାଇଁ, ବ୍ୟାବୃତ୍ତି ଶୁଷ୍କ ତର୍କର ଖଣ୍ଡନ କରିବା ପାଇଁ ବେଦାନ୍ତ ଅନୁଗୁଣ ଇତି ବିଶେଷ। ବେଦାନ୍ତ ଅନୁକୂଳ ବା ଅନୁକୂଳ କାହିଁକି କୁହାଗଲା, ନା ଇଏ କେବଳ ଖାଲି ଶୁଷ୍କ ତର୍କ ନୁହଁ, ବୁଦ୍ଧିରୁ ଯାହା ବାହାରିଲା ତାହା ହେଇଗଲା ନୁହଁ, ଇଏ ଶ୍ରୋତସ୍ୟ ଅଦ୍ୱିତୀୟ ବସ୍ତୁ ନ ବେଦାନ୍ତ ଅନୁଗୁଣ ଯୁକ୍ତି ବିହି ଅନବରତ ଅନୁଚିନ୍ତନ, ଅନବରତ ସବୁ କଣ୍ଟିନ୍ୟୁସ୍ ଚାଲିଥିବ, ବିଲକୁଲ ସୁସ୍ଥ ଶୁଷ୍କ ତର୍କ ନୁହଁ। ଶଙ୍କର ମଧ୍ୟ, ଆଚାର୍ଯ୍ୟ ଶଙ୍କର ମଧ୍ୟ ବ୍ରହ୍ମସୂତ୍ର ଭାଷ୍ୟରେ କହୁଛନ୍ତି, ୟଦପି ଶ୍ରବଣ ବ୍ୟତିରେକେଣ ମନନମ ବିଦଚ୍ଛଦ ବିଦଧଚ୍ଛ ଶବ୍ଦ ଏବ ତର୍କମ ଅପ୍ୟାର୍ଥବ୍ୟ ଦର୍ଶୟତି ଇତି ଉକ୍ତମ୍, ନ ଅନେନ ମିଶେଣ ଶୁଷ୍କ ତର୍କସ୍ୟ ଅତ୍ର ଆତ୍ମଲାଭ ସମ୍ଭବତି। କ୍ଲିଅରଲି କହୁଛନ୍ତି, ଏମିତି ଶୁଷ୍କ ତର୍କ କରିକି ଯେମିତି ନ୍ୟାୟ ଦର୍ଶନରେ ହୁଏ, ବୈଶେଷିକ ଦର୍ଶନରେ ହୁଏ, ମୀମାଂସା ମଧ୍ୟ ଶୁଷ୍କ ତର୍କ କରନ୍ତି, ଅର୍ଥାତ୍ ଗୁରୁ ବେଦାନ୍ତ ବାକ୍ୟ ସୁଶ୍ରଦ୍ଧା ନାହିଁ, ତାହେଲେ ହେବ ନାହିଁ। ଶ୍ରୁତି ଅନୁଗୃହୀତ, ଶ୍ରୁତିର ଅନୁଗ୍ରହିତ ୟା ଶ୍ରୁତ ଅନୁଗ୍ରହିତ, ଯାହା ଶୁଣିଛ ମେନଲି ଶ୍ରୁତିର ଅନୁଗ୍ରହିତ, ଶ୍ରୁତିର ଅନୁସାରେ, ହଁ, ଏବ ଏବ ତର୍କ ଅନୁଭବ ଅଙ୍ଗତ୍ୱେ ଅନାଶ୍ରିୟା, ଶୁଷ୍କ ତର୍କର କୌଣସି ଆଶ୍ରୟ ନୁହଁ, କିନ୍ତୁ
ଶ୍ରୁତି ଯୋଉଟା ତର୍କ ଦଉଛେ ସେ ଅନୁସାରେ କହିଛନ୍ତି। ଶ୍ରୁତିମତ ତର୍କ ଅନୁସନ୍ଧିୟତା ପଞ୍ଚଦଶୀ ଏ ସାଧନା ପଞ୍ଚକମ୍। ସାଧନା ପଞ୍ଚକମ୍ରେ ପାଞ୍ଚଟା ଯୋଉ ଶ୍ଳୋକ ଅଛି ସେ ତିନି ନମ୍ବର ଶ୍ଳୋକରେ କହୁଛନ୍ତି କ'ଣ ନା, ବାକ୍ୟାର୍ଥଶ୍ଚ ବିଚାର୍ୟତା, ବାକ୍ୟର ଅର୍ଥ ବିଚାର କର। ବାକ୍ୟ ମାନେ କ'ଣ, ଏଟା ମହାବାକ୍ୟ। ସାଧନା ପଞ୍ଚକମ୍ରେ ଦେଖନ୍ତୁ ଏଇଠି ଆଠଟା ପଏଣ୍ଟ ରହିବ, 40ଟା ପଏଣ୍ଟ ନା, ଗୋଟେ ଗୋଟେ ଶ୍ଳୋକରେ ଆଠଟା ପଏଣ୍ଟ କହୁଛନ୍ତି। ବାକ୍ୟାର୍ଥଶ୍ଚ ବିଚାର୍ୟତା, ବାକ୍ୟାର୍ଥର ବିଚାର କର, ବାକ୍ୟର ଅର୍ଥ ବିଚାର କର। ତତ୍ତ୍ୱମସି ମହାବାକ୍ୟ ବାଚ୍ୟାର୍ଥ ଅର୍ଥ ଆସୁନି, ବିରୋଧ ଆସୁଛି, ତାହେଲେ ବାକ୍ୟାର୍ଥ ଏଇ ବାକ୍ୟର ଲକ୍ଷ୍ୟାର୍ଥ ବିଚାର କର। ଲକ୍ଷ୍ୟାର୍ଥରେ ଜହତ ଲକ୍ଷଣ ପଡ଼ୁନି, ତ୍ୟାଗ କରିବା କଥା କହୁଛନ୍ତି ଗଙ୍ଗାୟମ ଘୋଷ। ଅଜହତ ଲକ୍ଷଣ ଯୋଡ଼ିବା ପାଇଁ କହୁଛନ୍ତି ଶୁଣ ଧାବତି, ତେଣୁ ଅଶ୍ୱ କ'ଣ ଯୋଡ଼ିବେ, ଖାଲି ଛାଡ଼ିବା ନୁହଁ ଖାଲି ଯୋଡ଼ିବା ନୁହଁ, କହୁଛନ୍ତି ଦୁଇଟା ଯାକ ଆମେ ନେବୁ, ଜହତ ଅଜହତ ଲକ୍ଷଣ। ଇଏ ହେଉଛି ବାକ୍ୟାର୍ଥ ତତ୍ତ୍ୱମସି ପାଇଁ। ଅହମ୍ ବ୍ରହ୍ମାସ୍ମି ପାଇଁ ଆବଶ୍ୟକ ନାହିଁ, ଅହମ୍ ବ୍ରହ୍ମାସ୍ମି ବୁଝିଯିବା। ଅହମ୍ରେ ମଧ୍ୟ ଯଦି ଆମେ ଭାବୁଛେ ନିଜକୁ ନାହିଁ ମୁଁ ଶରୀର ତ୍ୟାଗ କର, ଫେର ଯୋଉଠି ଯୋଉଠି ବିପରୀତ ଲାଗୁଛି ସେ ଅନୁସାରେ ଶୋଧନ ଦରକାର, ଯୋଉଠି ଯୋଉଠି ମଇଳା ଅଛି ସେ ଅନୁସାରେ ସ୍ମେଲ୍ଟିଂ ଦରକାର ସୁନାକୁ। ବାକ୍ୟାର୍ଥଶ୍ଚ ବିଚାର୍ୟତାମ୍, ଶ୍ରୁତି ଶିର ପକ୍ଷ ସମାଶ୍ରିୟତାମ୍। ଶ୍ରୁତି ଶିର ମାନେ, ଶ୍ରୁତି ମାନେ ବେଦ, ଶିର ମାନେ ମୁଣ୍ଡ ପ୍ରଧାନ, ତ ବେଦର ମୁଣ୍ଡ ମାନେ ବେଦାନ୍ତ, ଶ୍ରୁତି ଶିର ମାନେ ବେଦାନ୍ତ, ବେଦାନ୍ତ ପକ୍ଷର ସବୁବେଳେ ଆଶ୍ରୟ ନିଅ। ଦୁସ୍ତର୍କାତ୍ ସୁବିରମ୍ୟତାମ୍, ଏଇ ପଏଣ୍ଟ ମେନ୍, ଦୁସ୍ତର୍କରୁ ବିରମ ହୁଅ, ଦୁସ୍ତର୍କରୁ ତ୍ୟାଜ୍ୟ କର, ଦୁସ୍ତର୍କରୁ ଅଲଗା ହେଇଯା, ଦୁସ୍ତର୍କାତ୍ ସୁବିରମ୍ୟତା। ଶ୍ରୁତିମତ ତର୍କ ଅନୁସନ୍ଧିୟତା, ତର୍କ କରିବ ଯୁକ୍ତି କରିବ କିନ୍ତୁ ଶ୍ରୁତି ମତ ଅନୁସାରେ କରିବ। ଆଉ ପର୍ପଜ୍ କ'ଣ ଏସବୁ କରିବା ପାଇଁ, ଶ୍ରବଣ ଶୁଣିଲା ପରେ ମନନ କରିବେ, ପର୍ପଜ୍ ନିଧି ଧ୍ୟାସନ କ'ଣ, ବ୍ରହ୍ମା ଅସ୍ମିତି ବିଭାବ୍ୟତା। ବ୍ରହ୍ମା ପାଞ୍ଚ ନମ୍ବର କହୁଛନ୍ତି କି ମୁଁ ହେଉଛି ବ୍ରହ୍ମା, ବ୍ରହ୍ମାଣି ବ୍ରହ୍ମ ବ୍ରହ୍ମାସ୍ମି ବିଚାର କର। ଏଣ୍ଡ ଗର୍ବ ପରିତ୍ୟଜ୍ୟତା, ଏ ଯେଉଁ ଅହଙ୍କାର ଆସିଯାଉଛି ମଝିରେ ମଝିରେ, ଅହରହ ଅହ ଅହ ଡେଲି ପ୍ରତ୍ୟେକ ମୋମେଣ୍ଟରେ ତାକୁ ତ୍ୟାଗ କର। ଦେହେ ମତିରୁଜ୍ୟତା, ଦେହରେ ଅହମ୍ ମତି ଯେଉଁ ରହିଯାଉଛି, ବିପରୀତ ଭାବନା ଯେଉଁ ଅଛି ତାକୁ ତ୍ୟାଗ କର, ରୁଜ୍ୟତା ମାନେ ତ୍ୟାଗ କର। ବୁଧ ଜନେଇ ବାଦ ପରିତ୍ୟଜ୍ୟତା, ବୁଧ ଜନ ସହିତ ବାଦ ବିବାଦ ମତ କର। ଯଦି ଇଏ ବାଦ ତର୍କ ବିଷୟରେ କେତେ କହିଦେଲେ ନାହିଁ, ଏକ ଦୁଇ ତିନି, ଦୁସ୍ତର୍କାତ୍ ସୁବିରମ୍ୟତାମ୍ ସେଇ ପଏଣ୍ଟ, ଶ୍ରୁତିମତ ତର୍କ ଅନୁସନ୍ଧିୟତାମ୍ ସିଏ ପଏଣ୍ଟ, ଏବଂ ବୁଧ ଜନେଇ ବାଦ ପରିତ୍ୟଜ୍ୟତା, ବାଦ ବିବାଦ ମତ କର। ଜଳ୍ପ ବିତଣ୍ଡା ତ ପ୍ରଶ୍ନ ଉଠୁନି। ବାକ୍ୟାର୍ଥଶ୍ଚ ବିଚାର୍ୟତାମ୍, ଶ୍ରୁତିଶିର ପକ୍ଷ ସମାଶ୍ରିୟତାମ୍, ଦୁସ୍ତର୍କାତ୍ ସୁବିରମ୍ୟତାମ୍, ଶ୍ରୁତିମତ ତର୍କୋନୁସନ୍ଧିୟତାମ୍, ବ୍ରହ୍ମାସ୍ମିତି ବିଭାବ୍ୟତାମ୍, ହରହ ଗର୍ବ ପରିତ୍ୟଜ୍ୟତାମ୍, ଦେହେ ମତିରୁଜ୍ୟତାମ୍, ବୁଧ ଜନୈଃ ବାଦ ପରିତ୍ୟଜ୍ୟତାମ୍, ବେଦୋ ନିତ୍ୟମଧୀୟତାମ୍, ତଦିଦିଦମ୍ କର୍ମ ସନୁଷ୍ଠୀୟତାମ୍। ଇଏ ହେଉଛି ସାଧନ ପଞ୍ଚକମ୍। କ'ଣ କହୁଛନ୍ତି, ଶୁଷ୍କ ତର୍କର ବିଲକୁଲ ପ୍ରଶ୍ନ ନାହିଁ, ଶ୍ରୁତି ଦ୍ୱାରା ତତ୍ତ୍ୱର ନିଶ୍ଚୟ କରିକି ତାପରେ ଅସମ୍ଭାବନା ଆଦି ଦୂରକୁ ଦୂର କରିବା ପାଇଁ ତର୍କ ଦିଆଯାଏ, ଶ୍ରୁତି ଅନୁଗୃହୀତ ତର୍କ। ସେଥିପାଇଁ ବିଦ୍ୟାରଣ୍ୟ ମନନର ଅର୍ଥ କହୁଛନ୍ତି, ଯୁକ୍ତିଆ ସମ୍ଭାବିତତ୍ଵ ଅନୁସନ୍ଧାନ ମନନମ ତୁ ତତ୍। ମନନରେ ଅସମ୍ଭାବନା ଦୂର ହେଇଯାଏ, ବିସମ୍ଭାବନା ଦୂର ହୋଇଯାଏ, ଏଣୁ ସମ୍ଭାବିତ
संभाव्य नंबर परमात्मा जो पॉसिबिलिटी, परमात्मा जो संभाव्यता, परमात्मा जो अस्तित्व, परमात्मा जो अहम ब्रह्म कहगला ताकू विषय रे विचार करने युक्ति द्वारा लॉजिक द्वारा। लॉजिक कौन ये जगतरा कौन देखुच ना कार्य, जदि ये कार्य देखुच ताहाले जो जो कार्य सी सी मरणम नश्यम से होची मिथ्या, जे सत्य से मिथ्या नु। आउ गोटे तर्क जड़े व्यक्ति शर्मा एवं बिवाह ही नथिले तो को अविवाहित तो कहते शर्मा, से जो दिन बिवाह ही गले तार ला पति हला। तो बर्तन शरीर दृष्टि रो शरीर दृष्टि रो पति आरोपी धारण शरीर पर प्रथमे कौन थी अविवाहित शरीर ना कौन थी शर्मा, एवं विवाहित ही गले एवं ना कौन है पति। तो शरीर दृष्टि रो पति जो है शरीर उपरे सुप्रीम पोज है आरोपी था। तो जोटा आरोपित तो होची से होची मिथ्या, आ जोटा नथिला पर आसला से होची मिथ्या। आ एग्जांपल रे केवल कहूँ पत्नी मरी गले आ पति हो गई नहीं, विधुर कहते बिना पत्नी रो पति हे तो कौन से प्रयोजन नहीं। सब शब्द पति शब्द गोटे रिलेटिव शब्द, शरीर दृष्टि रु मिथ्या एटा प्रथमे नथिला एबे देखा जाउची पत्नी दृष्टि रु, जदि पत्नी नथिबे ई बि रहिबनी। सेमती शरीरटा भगवान गीता रे यही तो तर्क देले सांख्य रे, बर्तमान जो 5-5 मिनट चलीचे यही टॉपिक सब आसो गोटे गोटे दिन। मु बाळक कहुच ये शरीर अवस्था, मु युवक कहुच ये शरीर अवस्था, मु वृद्ध कहुच शरीर अवस्था। मु मरुनी मु कॉमन रहिला, शरीर ही चेंज होची शरीर शरीर रो बाळक अवस्था मल्ले जाइके युवा अवस्था हबो, युवा अवस्था मल्ले जाइके वृद्ध अवस्था हबो। शरीर रो अवस्था चेंज होची शरीर चेंज हो जाउची किंतु आत्मा चेंज होनी, जो मुंह हो चेंज होनी। ये हो तर्क श्रुति अनुकूल तर्क तर्क ठीक कौन कौन से देख दो अनवरत अनुचिंतनम एबे निधि मनन पर मनन को एते बेसी देलेनी मनन पर निधि ध्यासन। ए निधि ध्यासन शब्द टिके डिफिकल्ट लागछ कहिवा पर मते निधि ध्यास प्रचलित तो भी नु, जे वेदांत पढ़िबो जे उपनिषद आदि पढ़िबो सी निधि ध्यासन। भक्ति दर शास्त्र मते निधि ध्यासन शब्द कम यूज, भक्ति रे कौन तमे भगवान को स्मरण करो चिंतन करो गायन करो, निधि ध्यासन भक्ति शास्त्र रे कम व्यवहार। भक्ति शास्त्र रे भजन चिंतन गायन आदि था। अभी बर्तन निधि ध्यासन कौन देखो विजातीय देहादि प्रत्यय रहित विजातीय देहादि प्रत्यय रहित अद्वितीय वस्तु सजातीय प्रत्यय प्रवाह अद्वितीय वस्तु सजातीय प्रत्यय प्रत्यय प्रवाह प्रवाह निधिध्यासनम निदिध्यासनम कौचन सब गोटे गोटे शब्द इम्पोर्टेंट। विजातीय देहादि प्रत्यय, देहादि प्रत्यय माने देह आदि प्रत्यय, प्रत्यय माने वृत्ति,
ଅର୍ଥାତ୍ ଦେହ ଆଦି, ଆଦିରୁ କ'ଣ କହିଲେ ନା ଦେହ ଇନ୍ଦ୍ରିୟ ପ୍ରାଣ ମନ ବୁଦ୍ଧି କର୍ତ୍ତା ଅହଙ୍କାର ଅଜ୍ଞାନ ଆଦି ପ୍ରତ୍ୟୟ ବୃତ୍ତି, ଏସବୁ କ'ଣ ବିଜାତୀୟ ବୃତ୍ତି, ଅର୍ଥାତ୍ ମୁଁ ଶରୀର କୁହାଯାଇଛି। ନଅଟା ଦର୍ଶନ ଯେଉଁଟା, ନଅଟା ଭାବନା ଯେଉଁ ରଖିଥିଲେ ଲୋକ, ପୁତ୍ରେ ନଷ୍ଟ ଅହଂ ନଷ୍ଟ, ପୁତ୍ରେ ପୁଷ୍ଟ ଅହଂ ପୁଷ୍ଟ, ପୁତ୍ରାତ୍ମବାଦ, ଫେର ଶରୀରାତ୍ମବାଦ, ଇନ୍ଦ୍ରିୟାତ୍ମବାଦ, ପ୍ରାଣାତ୍ମବାଦ, ମନୋଆତ୍ମବାଦ, ବୁଦ୍ଧିଆତ୍ମବାଦ, ଅଜ୍ଞାନାତ୍ମବାଦ, କର୍ତ୍ତା ଆଦି, ଇଏ ଯେଉଁ ମନେ ମନେ ସବୁ ଆମେ ଭାବୁଛେ, ଇଏ ପ୍ରତ୍ୟୟ କହୁଛନ୍ତି ବୃତ୍ତି। ମୁଁ ଶରୀର, ମୁଁ ମନ, ମୁଁ ବୁଦ୍ଧି, ଇଏ କ'ଣ, ଇଏ ସବୁ ବିଜାତୀୟ, ଇଏ କୌଣସି ବିଜାତୀୟ, ଇଏ ଅଲଗା, ଇଏ ସେ ସଜାତୀୟ ନୁହଁ, ସଦୃଶ ନୁହଁ, ବିଜାତୀୟ ବୃତ୍ତି। ଇଏ ବିଜାତୀୟ ପ୍ରତ୍ୟୟ ବିଚାରରୁ କ'ଣ ସବୁ ଦେଖନ୍ତୁ, ବିଜାତୀୟ ଦେହାଦି ପ୍ରତ୍ୟୟ ରହିତ, ରହିତ ମାନେ ଅଲଗା। ବର୍ତ୍ତମାନ ସାଧାରଣତଃ ରହୁଛି ମୁଁ ଶରୀର, ମୁଁ ମନ, ମୁଁ ବୁଦ୍ଧି, ମୁଁ ପତି, ମୁଁ ପତ୍ନୀ, ହେଉଛନ୍ତି ବିଜାତୀୟ ବୃତ୍ତି। ଯେଉଁ ବି ଆସୁଛି ରହିତ କର, ଏବଂ ଅଦ୍ୱିତୀୟ ବସ୍ତୁ ସଜାତୀୟ, କେବଳ ଅଦ୍ୱିତୀୟ ବସ୍ତୁ, ଅଖଣ୍ଡାକାର ବସ୍ତୁ, ଅହଂ ବ୍ରହ୍ମାସ୍ମି, ବ୍ରହ୍ମାକାର ବୃତ୍ତି, ସଜାତୀୟ ବୃତ୍ତି, ସଜାତୀୟ ବୃତ୍ତି ପ୍ରତ୍ୟେକ ପ୍ରବାହ, ତାନତା, ତାନତା ମାନେ ପ୍ରବାହ, ସନ୍ତତି ଶବ୍ଦ ମଧ୍ୟ, ସନ୍ତତି ମାନେ ପ୍ରବାହ, ସେଇଠୁ ହିଁ ସନ୍ତାନ ଶବ୍ଦ ଆସିଛି। ସଜାତୀୟ ବୃତ୍ତି ସନ୍ତତି ହି, ଏ ପ୍ରବାହ ସଜାତୀୟ ବୃତ୍ତି କ'ଣ, ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ମୁଁ ବ୍ରହ୍ମ, ମୁଁ ବ୍ରହ୍ମ। ଗୁରୁ ଯେତେବେଳେ କହନ୍ତି ତତ୍ତ୍ୱମସି, ଶିଷ୍ୟ କ'ଣ କହିବ? ଅହଂ ବ୍ରହ୍ମାସ୍ମି। କ୍ଲିୟର? ତ ସଜାତୀୟ ବୃତ୍ତି ହେଉଛି ଅହଂ ବ୍ରହ୍ମାସ୍ମି, ଆଉ ବିଜାତୀୟ ବୃତ୍ତି କ'ଣ ନା, ମୁଁ ଶରୀର, ଦେହୋହମ୍, ନ ଦେହୋହମ୍, ଇଏ ବି ବିଜାତୀୟ ବୃତ୍ତି, ଦାସୋହମ୍, ଇଏ ଭକ୍ତି ବୃତ୍ତି, ଇଏ ବି ବିଜାତୀୟ ବୃତ୍ତି। ପରମାନେଣ୍ଟଲି ଦାସୋହମ୍ ରହିପାରିବାନି, ବେଦାନ୍ତ ଦୃଷ୍ଟିରୁ କହୁଛନ୍ତି ଇଏ ବି ବିଜାତୀୟ ବୃତ୍ତି, ଇଏ ସାଧନାର ଉଚ୍ଚତମ ମାନେ ସ୍ଥିତି, କ୍ରମର ସିଡ଼ିର ଇଏ ଗୋଟେ ସ୍ଥିତି, କିନ୍ତୁ ପହଞ୍ଚିବ ସିଡ଼ିର ଲାଷ୍ଟରେ, ତେବେ ଯାଇକି ଛାତରେ ପହଞ୍ଚି ପାରିବା। ଅହଂ ବ୍ରହ୍ମାସ୍ମି ବିଜାତୀୟ ଦେହାଦି ପ୍ରତ୍ୟୟ ରହିତ ଅଦ୍ୱିତୀୟ ବସ୍ତୁ ସଜାତୀୟ ପ୍ରତ୍ୟୟ ପ୍ରବାହ ନିଧିଧ୍ୟାସନମ୍। ଏ ଯେଉଁ ନିଧିଧ୍ୟାସନ ଶବ୍ଦ ଗୁଡ଼ା କଠିନ ନା ଗାଇ କହିବାଟା, ମଧ୍ୟ ବହୁତ ଲୋକ କହିପାରନ୍ତିନି। ନିଧିଧ୍ୟାସନ ନ, ଫେରେ ଦ ଅଛି, ନିଧିଧ୍ୟାସନ, ନିଧିଧ୍ୟାସନ ଶବ୍ଦଟା କେମିତି ଆସିଲା ଦେଖନ୍ତୁ, ଯେମିତି ଉପନିଷଦରେ ଉପନିଷଦ ଅଛି ସେମିତି ନିଧିଧ୍ୟାସନ ନି ଆସିଲା, ନି ମାନେ ନିଶ୍ଚୟ, ଧ୍ୟାୟୀ, ଧ୍ୟାୟୀ ମାନେ ଧ୍ୟାନ, ଫେର ସନ୍ ପ୍ରତ୍ୟୟ, ଫେର ଲିଟୁ ଭାବେ ଇଜିକଲ ଟୁ ନିଧିଧ୍ୟାସନ। ନିଧିଧ୍ୟାସନରେ କ'ଣ, ଏ ଯେଉଁ ବାହ୍ୟ ପଦାର୍ଥରୁ ନେଇକି ବୁଦ୍ଧି ପର୍ଯ୍ୟନ୍ତ, ଅଜ୍ଞାନ ପର୍ଯ୍ୟନ୍ତ, ଅହଂକାର ପର୍ଯ୍ୟନ୍ତ ଯେଉଁ ତାଦାତ୍ମ୍ୟ କରାଯାଉଛି ଆତ୍ମା ସହିତ, ଏବଂ ତଦ୍ ବିଷୟକ ଯେଉଁ ତାଦାତ୍ମ୍ୟ ବୃତ୍ତି ହେଉଛି, ଇଏ ତ ଜଡ଼, ଇଏ ତ ଦୁଃଖ ଦେବ, ତେଣୁ ତାକୁ ତ୍ୟାଗ କର, ଏସବୁ ବିଜାତୀୟ ବୃତ୍ତି, ତାକୁ ତ୍ୟାଗ କର, ଏବଂ ଆତ୍ମତତ୍ତ୍ୱ ବିଷୟକ ସଜାତୀୟ ବୃତ୍ତି ରଖ। କେମିତି? ତୈଳ ଧାରାବତ, ପହିଲେ ମନନ ପାଇଁ ଗୋଟେ ଶବ୍ଦ ଥିଲା ନା, ଅନବରତ ଅନୁଚିନ୍ତନ, ସେମିତି ଇଏ ପ୍ରତ୍ୟେକ ପ୍ରବାହ, ପ୍ରବାହ ଅନବରତ ଚାଲିବ, କେମିତି ତୈଳ ଧାରାବତ, ତୈଳ ଧାରାବତ ମାନେ ଯେମିତି ଗୋଟେ ଡବାରୁ ତେଲଟା ଆସୁଛି ଆଉ ଗୋଟେ ଡବାକୁ ଦେଖିବେ କଣ୍ଟିନ୍ୟୁଅସ୍ ଚାଲୁଛି। ଫିଜିକ୍ସରେ କୁହନ୍ତି ଏଧେସିଭ୍ ଫୋର୍ସ,
और कोहेसिव फोर्स, फिजिक्स रे दुटा फोर्स माना जाए, ये सेम थियो लागी के थियो। पानी जो पड़ुची, तेल जो पड़ुची, से पूरा अनवरत कंटिन्यू चलुची, कारण फिजिक्स अनुसार एधेसिव फोर्स कोहेसिव फोर्स समान अच्छे मिसी जा। चीनी आपण पकांदो अलग अलग लगुथु, गेहूं अलग अलग लगुथु, अटा मध्ये अलग अलग जमी खंड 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 कर रही अलग अलग जना पड़ो, ता माने कोहेसिव फोर्स एधेसिव फोर्स अलग अलग काम कर। फोर्स माने कौन? परमाणु एनर्जी अलग अलग काम कर। तैल धारावत अविच्छिन्न रूपरे प्रवाहित हेबा ही निधिध्यासन। निधिध्यासन पंचदशी रे पूछन्ते विद्यारण्य स्वामी, ताभ्याम निरभि चिकित्सेर्थे चेतस स्थापितस्य एकतानत्वमेतद्धि निधिध्यासनमुच्यते। कौन कहते? ताभ्याम, ताभ्याम ने दिजन कौ दिजन? आपको अपना छोट भाई भावंतु श्रवण मनन, निधिध्यासन हो बड़। ताभ्याम माने ये दिजन द्वारा निर्विचिकित्से आत्मा विषय रे भलो भाव संशय रहने। निर्विचिकित्सा विचिकित्सा माने संशय, विचिकित्सा मनरी गोटे धर्म। निर्विचिकित्से कौन संशय रही, श्रवण द्वारा प्रमाणगत, आ गोटे हूँ प्रमेयगत असंभावना दूर हो गला। एकतानत्वमेतद्धि आत्मारे चित्तरे एकतानता, पर आत्मा ओनली चित्तरे ओनली आत्मा चिंतनम एकतानता वृत्ति प्रवाह ही निधिध्यासन। निधिध्यासन विषय विवेक चूड़ामणि रे कहा गला, एटा आम पढ़ी 365 श्लोक कहते। श्रवण एवं मनन एवं निधिध्यासन रो संबंध कौन, किए पावरफुल कहते? स्टार्टिंग रे श्रवण करने को पड़े मिनिमम 12 वर्ष। देखो ना, श्वेतकेतु जाकर 12 वर्ष पढ़ला, वेद वेदांग सब कुछ पढ़ीदेला, किंतु स्तब्धि भाव अनाचून मान अनुच मान शब्दी भाव मान कौन अहंकार आसगला, पोलाइटनेस आसलानी। अनुचीन मान मान मोट वक्ता कहीं नहांती, सब सब्जेक्ट जहां भी पचार मु कहीदेवी। महामनार अर्थ, हालांकि महामनार अर्थ महान आत्मा, जमी महामना पंडित मदन मोहन मालवीय जे काशी विश्व विश्व मैंने हिंदू यूनिवर्सिटी जी कर ले, जो सब मेडिकल कॉलेज इंजीनियरिंग कॉलेज बाकी सब अच्छी यूनिवर्सिटी हिंदू यूनिवर्सिटी सीए, तंको नाम महामना। से प्रत्येक दिन स्टूडेंट्स मानों गीता क्लास भी नौ थे। एटी महामना शब्द शंकराचार्य कहते ये अर्थ नु, अर्थात निजकू बड़ मानवा, मोठर आउ के बड़ ना महामना। ये तीन टा दुर्भावना दुर्गुण तैयारी हो देन श्वेतकेतु को, यही पर श्वेतकेतु को देन गुरु कौन कले पिता कौन कले पचारले, एमती तुम्हारा आदेश तुम्हें तुम गुरु को तुम्हें पचार, गुरु तुमको कही कही ना उल्टा करदे, तुम पचार तुम भितर आवश्यक पचार ना तो मुझे जानने कौन तो देन बुझेले। अश्रुतम श्रुतम अमतम मतम अविज्ञातम विज्ञातम भवती, जोटा तुम्हें शुणी पार ना विषय में शुणी हो, जोटा तुम्हें विचार कर पार ना ता विषय में विचार करहब, जहाँ को जाणी हबनी ता विषय में भी जाणी हब, यहाँ कौन से
ତତ୍ତ୍ୱ ବିଷୟରେ, ସେଇ ଜ୍ଞାନ ବିଷୟରେ, ସେଇ ପ୍ରକ୍ରିୟା, ସେଇ ମେଥଡ୍, ସେ ଅନୁସନ୍ଧାନ ଜାଣିଛ? ଗୁରୁଙ୍କୁ ପଚାରିଛ? ସେ କହିଲେ ନା, ଆପଣ କୁହନ୍ତୁ ମୋତେ, ବୁଝେଇବ। ତ ଶ୍ରବଣ ପ୍ରଥମେ ଦରକାର। କହୁଛନ୍ତି ଶ୍ରୁତେହେ ସତଗୁଣଂ ବିଦ୍ୟାତ୍ ମନନମ ମନନାଦପି। ଶ୍ରବଣରୁ 100 ଗୁଣ ଇଜିକ୍ୱାଲ ଟୁ ମନନ, ମାନେ 100ଟା ଶ୍ରବଣ କଲେ ମନନ ସହିତ ସମାନ ହେଲା, ଆଉ 100 ଥର ମନନ କଲେ ନିଧିଧ୍ୟାସନ ସହିତ ହେଲା, ଆଉ ନିଧିଧ୍ୟାସନ ବି ଲକ୍ଷେ। ଶ୍ରୁତେହେ ସତଗୁଣଂ ବିଦ୍ୟାତ୍ ମନନମ ମନନାଦପି ନିଧିଧ୍ୟାସମ ଲକ୍ଷ ଗୁଣମ। ନିଧିଧ୍ୟାସ ଲକ୍ଷ ଗୁଣ କେଉଁଟା? ମନନର ଲକ୍ଷ ଗୁଣ। ମନନ ଯେତେବେଳେ ଲକ୍ଷ ଗୁଣ ହେଇଯିବ, ସେତେବେଳେ ନିଧିଧ୍ୟାସନ ହବ, ଆଉ ନିଧିଧ୍ୟାସନ ଅନନ୍ତମ ଅର୍ଥାତ୍ ଅନନ୍ତ ଗୁଣ ହେଇଯିବ। କୋଟି କୋଟି କୋଟିରୁ ଅଖିଲାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଯେମିତି, କୋଟି କୋଟି ଗୁଣ ହେଇଯିବ ନିର୍ବିକଳ୍ପ। ତ ପ୍ରଶ୍ନ ହବ, ଏ ଯେଉଁ ସମାଧି ଆପଣ ବୁଝାଉଛନ୍ତି, ଏ ନିଧିଧ୍ୟାସନ ବୁଝାଉଛନ୍ତି, ଏ ନିଧିଧ୍ୟାସନ ଆଉ କୋଉଠି କୋଉଠି ସମାଧି ଶବ୍ଦ ଅଛି ସମାନ ନା? ହଁ, ବେଦାନ୍ତରେ ନିଧିଧ୍ୟାସନ ଅଛି ମୁଖ୍ୟତଃ, ସମାଧି ମଧ୍ୟ ପ୍ରୟୋଗ କରାଯାଉଛି ବେଦାନ୍ତ ଶାସ୍ତ୍ରରେ, ଏଇଠି ବି ଆସିଛି ବେଦାନ୍ତ ସାରରେ, ଦୃଗ୍ଦୃଶ୍ୟ ବିବେକରେ ମଧ୍ୟ ସମାଧି, ଖୋଦ ଶଙ୍କରାଚାର୍ଯ୍ୟ ମଧ୍ୟ କହୁଛନ୍ତି ସମାଧି, କିନ୍ତୁ ନିଧିଧ୍ୟାସନ ଉପନିଷଦରେ ଅଛି, ଉପନିଷଦରେ ସମାଧି ମଧ୍ୟ ଅଛି। ଆଖି ଖୋଲିକି ସମାଧି ହେଇପାରିବ, କିନ୍ତୁ ସେଇ ସମାଧି ଏ ନିଧିଧ୍ୟାସନ ହେଇପାରିବ, ସେଇ ନିଧିଧ୍ୟାସନକୁ ଯେତେବେଳେ ଆଖି ବନ୍ଦ କରିଦେବା, ତାହା ହେଇଯିବ ସମାଧି। ତବେ ଯେଉଁ ନିଧିଧ୍ୟାସନ ଶବ୍ଦ ବତେଇଲେ, ସଜାତୀୟ ବୃତ୍ତି ପ୍ରବାହ ଅଦ୍ୱିତୀୟ ବସ୍ତୁନି ଅଟୋମେଟିକ୍ ବିଜାତୀୟ ବୃତ୍ତି ପ୍ରତ୍ୟୟ ପରିହତ୍ୟାଜ୍ୟ ପରିହାର ବିଜାତୀୟ ଦେହ ପ୍ରତ୍ୟାଦି ରହିତ ରହିତ ବା ପରିହାର କରିଦେଇଛନ୍ତି। ତେଣୁ ଯେଉଁ ନିଧିଧ୍ୟାସନକୁ ସମାଧି କୁହାଯାଉଛି, ସେଟାକୁ କେତେ ପ୍ରକାର ବୁଝାଉଛନ୍ତି? ସମାଧି ଦ୍ୱିବିଧ, ସମାଧି ଦ୍ୱିବିଧଃ ସବିକଳ୍ପକ ନିର୍ବିକଳ୍ପକ ଚ ଇତି। ସବିକଳ୍ପକ ନିର୍ବିକଳ୍ପକ ଚ ଇତି। ଦେଖ, ଯେଉଁ ନିଧିଧ୍ୟାସନ ଶାସ୍ତ୍ରରେ କୁହାଯାଇଛି ତାହା ହିଁ ସମାଧି। ଏ ସମାଧି 2 ପ୍ରକାର, ସମୟ ଖଣ୍ଡାନନ୍ଦ କହୁଛନ୍ତି କି ସମାଧିକୁ ଯେତେବେଳେ ଆଖି ଖୋଲିକି କରିବ, ତାହା ନିଧିଧ୍ୟାସନ ହେଇଯିବ, ନିଧିଧ୍ୟାସନକୁ ଯେତେବେଳେ ଆଖି ବନ୍ଦ କରିକି କରିଦେବ, ତାହା ସମାଧି ହେଇଯିବ। ନିଧିଧ୍ୟାସନରେ ବେଦାନ୍ତର ବିଚାରକୁ ସଜାତୀୟ ବୃତ୍ତି ପ୍ରବାହ, ଆଉ ସମାଧିରେ ଆଖି ବନ୍ଦ କରିକି ସେଇ ବିଚାରଟା ରହିବ। ସମାଧି ଦ୍ୱିବିଧ, ସମାଧି 2 ପ୍ରକାର, ସବିକଳ୍ପ ନିର୍ବିକଳ୍ପ, ଏଇଟା ଆପଣ ଶୁଣିଛନ୍ତି ମଧ୍ୟ, ସବିକଳ୍ପ ନିର୍ବିକଳ୍ପ। ଏ ସବିକଳ୍ପ ଏବଂ ନିର୍ବିକଳ୍ପ କ'ଣ ନିଜେ ବୁଝେଇବା, ଆମେ ଦେଖିବା ପଢ଼ିବା। ତତ୍ର ସବିକଳ୍ପକ ନାମ, ତତ୍ର ସବିକଳ୍ପକ ନାମ ଜ୍ଞାତୃ ଜ୍ଞାନ ଆଦି ବିକଳ୍ପ ଲୟ ଅନପେକ୍ଷୟା। ଜ୍ଞାତୃ ଜ୍ଞାନ ଆଦି ବିକଳ୍ପ ଲୟ ଅନପେକ୍ଷ ଅନପେକ୍ଷୟା ଅନପେକ୍ଷୟା ଅଦ୍ୱିତୀୟ ବସ୍ତୁନି ଅଦ୍ୱିତୀୟ ବସ୍ତୁନି ତଦାକାର କାରିତାୟା ଚିତ୍ତବୃତ୍ତେଃ। ତଦାକାର କାରିତାୟା ଚିତ୍ତବୃତ୍ତେଃ ଅବସ୍ଥାନମ୍ ଅବସ୍ଥାନମ୍ ଭୋଜନ। ଦେଖ, ସବିକଳ୍ପ ନାମ, ସବିକଳ୍ପ କ'ଣ ନା? ଜ୍ଞାତା, ଯିଏ ଯିଏ ସମାଧିରେ ରହିବ ତାର ଜ୍ଞାତା ଜାଣୁଛି ସିଏ, ୟା ତ ଧ୍ୟାତା ଧ୍ୟାନ କରୁଛି, ଫେର ଜ୍ଞାନ ମାନେ ଯାହାକୁ ସେ ଜାଣୁଛି। ଯଦି ଧ୍ୟାନ ଆଖି ବନ୍ଦ କରିକି ଧ୍ୟାନ ଯେଉଁ ଧ୍ୟାନ କରୁଛି, ଆଦି ଶବ୍ଦରେ କହୁଛନ୍ତି ଆଉ ଗୋଟେ ରହିଗଲା ଜ୍ଞେୟ ବା ଧ୍ୟେୟ, ଯାହାକୁ ଚିନ୍ତନ କରୁଛି। ଏଇ ଯେଉଁ ବିକଳ୍ପ ଅଛି 3ଟା ଯାକ,
ଯେମିତି ଆମେ ଧ୍ୟାନରେ ବସିବା, ତ ଗୋଟେ ହେଉଛି ଧ୍ୟାତା, ଯାହାକୁ ଚିନ୍ତନ କରିବା ଧ୍ୟେୟ, ଯାହା ଚିନ୍ତନ କରିବା ତାହା ହେଉଛି ଧ୍ୟାନ। ଏ ତିନିଟା ବିକଳ୍ପ ରହିଗଲା, ତିନିଟାକ ରହିବ। ବିଲୟ ଅଭାବ ମାନେ ବିଲୟ ବା ଅଭାବ ଅପେକ୍ଷା ନ କରିକି, ଅର୍ଥାତ୍ ବିଲୟ ନ ହେଇନି, ବିଲୟ ହେଇଗଲେ ଫେର୍ ନିର୍ବିକଳ୍ପ ହେଇଯିବ। ସବିକଳ୍ପରେ ଏ ତିନିଟା ଥିବ, ଏ କହିବାର ଶୈଳୀ, ଏ ତିନିଟା ଯାକ ବିଲୟ ହେଇନି, ଏ ତିନିଟା ଯାକ ଅଛି, କିନ୍ତୁ ଅଦ୍ୱିତୀୟ ବସ୍ତୁର ଆକାରକୁ ଧାରଣ କରୁଥିବା ଚିତ୍ତବୃତ୍ତି, ଯୋଉ ଯୋଉ ଧ୍ୟାତା ଧ୍ୟାନ କରୁଛି ତାର ଯୋଉ ଚିତ୍ତଟା, ପ୍ରଥମେ କୁହାଯାଇଥିଲା ମନେ ଅଛି ନା, ଅଖଣ୍ଡାକାର ବୃତ୍ତି କ'ଣ, ଅହଂ ବ୍ରହ୍ମାସ୍ମି ବୃତ୍ତି କ'ଣ, ବୃତ୍ତିର ବୃତ୍ତି କାହାକୁ କୁହନ୍ତି, ବୃତ୍ତିର ପରିଣାମ କାହାକୁ କୁହନ୍ତି, ନା ଯେମିତି ଗୋଟିଏ ପାଣିଟି ଆସିକି ଗୋଟେ କିଆରିରେ ଆକାରଟା ଧାରଣ କରୁଛି, ସେମିତି ଚିତ୍ତବୃତ୍ତି ଯେତେବେଳେ ପଦାର୍ଥକୁ ଆସିକି ସେଇ ପଦାର୍ଥର ଆକାରଟାକୁ ଚିତ୍ତବୃତ୍ତିରେ ଧାରଣ କରୁଛି, ତାର ନାଁ ହେଉଛି ବୃତ୍ତି, ତାର ନାଁ ହେଉଛି ପରିଣାମ, ବୃତ୍ତିର ପରିଣାମ। ଏବଂ ଯେତେବେଳେ ଅଖଣ୍ଡାକାର ଚିନ୍ତନ କରୁଛି, ଅଖଣ୍ଡାକାର ବୃତ୍ତି ହୋଇଯାଉଛି, ତ କହୁଛନ୍ତି ଅଖଣ୍ଡାକାର ଅଦ୍ୱିତୀୟ ବସ୍ତୁର ଚିତ୍ତର ଚିନ୍ତନ ହେଉଛି, ଅଦ୍ୱିତୀୟ ବସ୍ତୁରେ ସ୍ଥିର ହୋଇଯାଉଛି, ତତ୍ର ଏକତା ଅନତା ଧ୍ୟାନମ ତଦା ସ୍ୱରୂପେ ହେ ଦ୍ରଷ୍ଟୁ ଅବସ୍ଥାନମ ସମାଧି ଯୋଗ ଦର୍ଶନ। ସିଏ ହିଁ ସମାଧି, କ'ଣ ସ୍ୱରୂପ, ଦ୍ରଷ୍ଟାର ସ୍ୱରୂପରେ ଅବସ୍ଥାନ ହେଇଯିବା, ତେଣୁ ଅଦ୍ୱିତୀୟ ବସ୍ତୁରେ ସ୍ଥିର ହେଇଯିବା, ତାହା ହେଉଛି ସବିକଳ୍ପ ସମାଧି। ଏକ୍ସାମ୍ପଲ ଦଉଛନ୍ତି କ'ଣ, ତଦା ମୃଣ୍ମୟ ଗଜାଦି ଭାନେ ପି, तदा मृण्मय गजा आदि भाने अपि मृद भानवत मृत भानवत द्वैत भाने अपि अद्वैतं वस्तु भासते, द्वेत भान अपि द्वेतं वस्तु भासते तदुक्तं तदुक्तं ऋषिस्वरूपं गगनोपमं परम्। दृशि स्वरूपं गगनोपमं परम् सकृद्विभातं त्वजमेकमक्षरम्, सकृदिभातं त्वजमेकमक्षरम् अलेपकं सर्वगतं यदद्वयम्। अलेपकं सर्वगतं यदद्वयम् तदेव चाहं सततं विमुक्त ओम्। तदेव चाहं सततं विमुक्त ओम इति इति कौन कहते कि एग्जाम्पल दौर एग्जाम्पल हूँ तदा मृण्मय, जमी गोटे एग्जाम्पल रे माटी रे तीर होता गज हाथी ହେଲା, ମୁଁ ଟିକେ ଆଉ ଟିକେ ବୁଝାଉଛି ଆପଣଙ୍କୁ। ଗୋଟେ କୁମ୍ଭାରଶାଳାରେ କୁମ୍ଭାର ଥିଲା, ଗାଁ ଗହଳି କଥା, ଗୋଟେ ହାତୀଟେ ଆସିଗଲା, ତ ହାତୀ ସେ ଦେଖୁଛି, ହାତୀ ହାତୀ ସତରେ ଆସିଲା, ଆସିକି ଯାହା ଭଙ୍ଗା ଭଙ୍ଗ କରିକି ଛେଳି ଭଗଲା। ଜାଣିଥିବେ ଗାଁରେ ଏସବୁ ହେଉଛି, କଳାହାଣ୍ଡି ଅନ୍ୟାନ୍ୟ ସବୁ ଜାଗାରେ ଓ ହାତୀ ସବୁ ଆସନ୍ତି, ମାତାଲ ହୁଅନ୍ତି, ରାଉରକେଲାରେ ମଧ୍ୟ ଆଖପାଖ ଆମର ଯେଉଁ ଆଶ୍ରମ ଅଛି ରାଉରକେଲା ପାଖରେ, ସେଠି ହୁଏ, ସ୍ୱାମୀଜୀ କହନ୍ତି ଆଉ କେଉଁଝର ବଲାଙ୍ଗୀର ଅନ୍ୟାନ୍ୟ ଜାଗାରେ କଳାହାଣ୍ଡିରେ ସବୁ ଫୁଲବାଣୀ ସବୁଥିରେ ବୌଦ୍ଧ ଆଦିରେ ସବୁ ଆସେ, ସବୁ ହାତୀ ବାଲେଶ୍ୱର ଆଦିରେ ଯେଉଁଠି ଯେଉଁଠି ଥିବେ, ମଦ ବି ପିଅନ୍ତି, ଯେଉଁଠି ମଦ ଭାଟିଦେବ ପିଏ ମାତାଲ ହୁଅନ୍ତି, ଅବଶ୍ୟ କୁମ୍ଭାରର ଆସିକି ଚାଲିଗଲେ। ବର୍ତ୍ତମାନ କୁମ୍ଭାରର ଗୋଟେ ମାଇଣ୍ଡରେ ହାତୀ ଆସିଲା, ଦେନ୍ ସିଏ ଗୋଟେ ହାତୀ ମାଟିରେ ଗୋଟେ ହାତୀଟେ କରିଦେଲା, ହେଲା। ବର୍ତ୍ତମାନ ହାତୀ ଯେତେବେଳେ କଲା, କୁଟା ଡରିଗଲା, ହାତୀ ବାପା କାଲି ଆସିଥିଲା ହାତୀ, ଏ ହାତୀ ଆସିଲା, ବାପା କହିବ ଏ ହାତୀ ହାତୀ ନୁହଁ, ଇଏ ହେଉଛି ମାଟି, ତେଣୁ ହାତୀ ଏଟା କ'ଣ ବାପା ପଚାରିବ ଯଦି ପୁଅଟେ, ବାପା କହିବେ ହାତୀ, କିନ୍ତୁ ହାତୀ କହିବା ସତ୍ତ୍ୱେ ମନ ଭିତରେ କ'ଣ ଅଛି, ଇଏ ହେଉଛି ମାଟି। ସେମିତି ଦ୍ୱୈତ ଜଗତକୁ ଦେଖିବା ସତ୍ତ୍ୱେ, ଦେଖିବା ବଳରେ ମନ ଭିତରେ କ'ଣ ଅଛି,
अद्वैतम। ददा मृण्मय जगदादि भाने अपि मृद भानवतम, अर्थात माटीरु तैयारी गज को देखिवा बड़ोपु माटी ही देखुचंदी, सेमिति ये जगत को देखिवा द्वैत देखिवा समय रे मध्ये अद्वैत को देखा जाउछि। अद्वैत वस्तु भासते, अद्वैत वस्तु ध्यातार सविकल्प समाधि रे भाषित हुए। ये जो श्लोकड़ा हमें पढ़ले लास्ट रे उपदेश सहस्र, सहस्र माने हजारटा, हजारटा श्लोक लिखिछन्ति शंकराचार्य उपदेश सहस्र, से भितरे श्लोकटा देले कौन दृशि स्वरूपम, ये जो चैतन्य घन गगनोपम आकाश भलिया ये दृष्टा स्वरूप है। चैतन्य घन सकृद विभातम तू अजम एकम अक्षरम, सकृद विभाग तो मने थोड़े अनुभव हो जाऊ, थोड़े अनुभव हो गला पर सकृत मन थोड़े तुम तू अजम, अजम ये अज के जन्म ही ना थे, जन्म रहित गगन सकृत विभागनम आउ गोटे अर्थ हो समान भाव रे, एक समान भाव रे प्रकाशित हो अलेपकम, कौन से लेप नाही अर्थात वासना रहित एक अलेपकम त्वजम एकम अक्षरम एकम अद्वितीयम ब्रह्म सर्वगतम सर्वत्र व्याप्त ये यद अद्वयम ये अद्वैत तत्व तदेह चाहम, सही अद्वैत तत्व ही मुंह अटे सततम विमुक्त, ये परमानेंटली विमुक्त, ये कहिवा पई वर्तन मुक्त हो नहीं, सततम नित्य मुक्त हो। ओम ओम कहीं को गला ना सी ही ओम से ही एकमात्र ओम, आ गोटे ओम माने कौन गुरु जेतले कहले शिष्य स्वीकार करी कहते ओम सतत विमुक्त। भागवत बड़ा सुंदर शंकर माने भगवान कृष्ण और उद्धव को कहते बद्ध मुक्त इति व्याख्या गुणतः में न वस्तुतः, आत्मा रियली बद्ध एवं बंधन मुक्त नहीं, केवल गुण दृष्टि अच्छी। गुणस्य माया मूलत्वात्, आ गुणर मूल किए ना माया, नमे मोक्ष नमे बंधन, माया जगू ही ये सब बंधन मोक्षर विस्तार, मनैव मनुष्याणं कारण बंध मोक्ष योग। आत्मा रे ना आत्मा बंधन मुक्त रूप रे, आत्मा नित्य मुक्त सततम विमुक्त, कितने सुंदर सविकल्प समाधि। ये प्रश्न हम निर्विकल्प समाधि कल आमे निर्विकल्प समाधि विचार करिबा, जदि कहार प्रश्न अच्छी पचारंतु। नीति ध्यासन करेंगे तो नीति ध्यासन हो थो से समय बाह्य ज्ञान रहिबनी आ मन रे अद्वैत भावना थियो एटा तो यस बाय मुखिंदो जगत रा थिबो हाँ हाथीटा देखा जाउथो अगेन आउ माटी से देखतो आ निर्विकल्प रे हाथी भी नथियो रूपो भी नथियो बोली दउची। आउ कारो प्रश्न अछि स्टडीज नहीं, ये स्टडीज रिलेटेड मेरा क्या क्वेश्चन है। ये स्टडी बीते दिन का रिलेटेड, ये मृत्तिका सत है घड़ा असत है, तो माने घड़ा असत या मिथ्या, असत कहा जाएगा ना इसको, मिथ्या मिथ्या वर्तमान के मिथ्या। लिए मिथ्या समझो, फिर बाद में जब मिट्टी ही दिखाई दे रहा है तो असत बन जाए। अभी अच्छा सभी सभी कल्प में मिथ्या निर्विकल्प में असत अच्छा सभी कल्प में मिथ्या और निर्विकल्प में, और तो अब एक शब्द जो आता है ब्रह्म सत्य जगत मिथ्या, तो वो ब्रह्म तो चैतन्य है, तो चैतन्य को मैं वो मृत्तिका का कारण रूप में ले सकता हूँ सोचने में। यस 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 ब्रह्म सत्य जगत मिथ्या माने ये जो एग्जाम्पल में बताया गया है हाँ
कि मिट्टी सत्य है, हाथी मिथ्या है। तो हाँ हाथी वो एक रूप है ना, शाम को जो प्रवचन है छांदोग्योपनिषद में यही बता रहे हैं, वाचारम्भणम विकार नाम धेयम मृत्तिका एव सत्यम। अरे ये जो घड़ा है ये वाचारम्भणम, वाणी वाणी का केवल विलास है, नामधेयम केवल नाम दिया गया है, नहीं तो मिट्टी और घड़ा में कोई फर्क नहीं है, कारण के दृष्टि से फर्क नहीं है, ये बता रहे हैं। हाँ वो तो कारण है। हाँ हरिओम अरे प्रणाम। और किसी का प्रश्न है? हाँ समान ध्यान तो समाधि सही, ध्यानो हरिओम ची सविकल्प ध्यान स्टार्टिंग देन समाधि, ध्यान प्रथम अवस्था समाधि र प्रथम अवस्था ध्यानम, ध्यान र अंतिम अवस्था समाधि। और कुछ हो गया?